ଆମର ବୈଠକ ବସିଥିଲା। ଆମେ ଆମର ଯେଉଁ ପଦାଧିକାରୀ ଆମର ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ହେଲା। ଆମେ ୱେଷ୍ଟ ବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହୋଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ ଦୁଇ ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା ଦୁଇ ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେବ, ଏଥିରେ ଆଉ କିଛି ଅସୁବିଧା ନାହିଁ। ତାଙ୍କର କୃଷକମାନଙ୍କର ତାଙ୍କ କୋଲ୍ଡ ଷ୍ଟୋର୍ମାନଙ୍କର କ'ଣ ପ୍ରୋବ୍ଲେମ୍ ହୋଇଥିଲା ସେଟା ଆନ୍ଦୋଳନ ହୋଇଥିଲା, ସରକାରଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନ ଅଲରେଡ଼ି ସରିଗଲାଣି, 21 ଆରମ୍ଭ ହୋଇଥିଲା, 24 ତାରିଖ ଦିନ ସେ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି। ତ ଦୁଇ ତିନି ଦିନ ସେ କହୁଛନ୍ତି ଲାଗିବ, ସବୁ ସମସ୍ୟାର ସମାଧାନ ହୋଇଯିବ, ଗାଡ଼ି ପୁଣି ଯେମିତି ଆସୁଥିଲା ସେମିତି ଆସିବ। ଫେରେଇ ନେଲେ କ'ଣ ପାଇଁ? ନାହିଁ, ତାଙ୍କର ସମସ୍ୟା ସମାଧାନ ହୋଇନାହିଁ, କ'ଣ ଲିଖିତ ପ୍ରତିଶ୍ରୁତି ହୋଇଥିବ, କ'ଣ ହୋଇଥିବ, କ'ଣ ନାହିଁ ସେ ପାଇନାହାନ୍ତି, ସେଥିପାଇଁ ସେ ମନା କରିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହୋଇଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହୋଇଛନ୍ତି କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହିତ କଥା? ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହୋଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକିଏ ହୋଇଛି, ସେ ଦିନେ ଦୁଇ ଦିନ ଲାଗିବ, ସମସ୍ୟା ସମାଧାନ ହୋଇଯିବ। ଆଳୁ ଆମ ପାଇଁ ପାଖରେ ଯେତେ ଦିନ 7-8 ଦିନ ପର୍ଯ୍ୟନ୍ତ ଚଳିଲା ଭଳିଆ ଆଳୁ ଅଛି। ମୁଁ କହିଛି ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକିବେ ନାହିଁ, କାରଣ କିଣା ହେଉଛି 27, 4-5 ଟଙ୍କା ଲାଭ ରହିବ। 32 ଟଙ୍କାରୁ ଅଧିକା କେଉଁଠି କେହି ଆଳୁ ବିକିବେ ନାହିଁ, ଯଦି ବିକିବେ ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ, ଡିପାର୍ଟମେଣ୍ଟାଲି ଅଫିସରମାନଙ୍କୁ କହିଦିଆଯାଇଛି। ନାଇଁ ନାଇଁ ନାଇଁ, 40 ଚିଠା ମୁଁ ଦେଖିକି ଆସିଛି, ସିଏ ଯଦି 40 ଟଙ୍କାରେ କିଣୁଛନ୍ତି ମୋତେ ବି ଚିଠା ଦେଖାନ୍ତୁ ମୋ ଅଫିସରମାନଙ୍କୁ, ତାହେଲେ ଆମେ ଏହାଟା ଇନକ୍ୱାରି କରିବୁ। ଆପଣ କହୁଛନ୍ତି 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ? ନିଶ୍ଚିତ ନିଶ୍ଚିତ ସ୍ୱାଭାବିକ ହୋଇଯିବ, ଗାଡ଼ି ପୁଣି ଆସିବ ଯେମିତି ଆସୁଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ ସମସ୍ୟାର ସମାଧାନ ହୋଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ, 24 ବର୍ଷ ରହିଲ ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି, ଆଳୁ ମିଶନ ତୁମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତୁମେ ନିଜେ ବି ଶେଷବେଳକୁ ଫେଲ୍ ହୋଇଗଲ ବୋଲି ଲୋକ ତୁମକୁ ବିରୋଧ ଦଳରେ ବସେଇଲେ। ତୁମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ ଏଗୁଡ଼ା ବନ୍ଦ କରନ୍ତୁ, ଏଗୁଡ଼ା ଦ୍ୱାରା ଏଗୁଡ଼ାକ ରାଜନୀତି ବନ୍ଦ କରନ୍ତୁ, କାହିଁକିନା ଚିଠିରେ କିଛି ହେବ ନାହିଁ। ତୁମେ ଆଉ କ'ଣ ଅଛ ଯେ ତୁମେ ଚିଠି ଲେଖିବ? ହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥାନ୍ତେ, ସେ ଅଲଗା କଥା ହୋଇଥାନ୍ତା। ତୁମେ ବିରୋଧୀ ଦଳରେ ଅଛ, ଆ ମୁଁ ଚିଠି ଲେଖିଲି। ଇଏ ଯେଉଁ ଶସ୍ତା ରାଜନୀତି ଇଏ ବନ୍ଦ କରନ୍ତୁ। ତୁମେ କୋଲ୍ଡ ଷ୍ଟୋର୍ କଲ ନାହିଁ, ତୁମେ କୃଷକକୁ ପାଣି ଦେଲ ନାହିଁ, ତୁମେ କୃଷକମାନଙ୍କୁ ପ୍ରୋତ୍ସାହିତ କରିକି ପ୍ରଡକ୍ସନ୍ ବଢ଼େଇଲ ନାହିଁ। ନା ଆଳୁରେ ସଫିସିଏଣ୍ଟ ଓଡ଼ିଶା ହେଇଛି, ନା ପିଆଜରେ ସଫିସିଏଣ୍ଟ ହେଇଛି, ନା ଅଣ୍ଡାରେ ସଫିସିଏଣ୍ଟ ହେଇଛି, ନା ମାଛରେ ସଫିସିଏଣ୍ଟ ହେଇଛି, କୌଣସି ଖାଦ୍ୟ ପଦାର୍ଥରେ ସଫିସିଏଣ୍ଟ ଓଡ଼ିଶା ହେଇନାହିଁ। ତୁମେ 24 ବର୍ଷ ଭିତରେ କ'ଣ କରୁଥିଲ? ତେଣୁ ଏଇ ଯେଉଁ ଶସ୍ତା ରାଜନୀତି କରୁଛ ଏଇଟା ବନ୍ଦ କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।